ଆପଣଙ୍କ ଦିଲ୍ଲୀ ଓଡ଼ିଶା ମାଟିର ବାସ୍ନା ହ୍ୟାଲୋ ଫ୍ରେଣ୍ଡ, ଏଇ ଅଭିନେତ୍ରୀଙ୍କ ସହ ସିଦ୍ଧାନ୍ତଙ୍କର ରହିଛି ଏହିସବୁ ବୁଝାମଣା। ତେବେ କେଉଁ ସବୁ ବୁଝାମଣା ରହିଛି ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଅଲିଉଡ଼ର ଅନ୍ୟତମ ଲୋକପ୍ରିୟ ଅଭିନେତା ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। 1993 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଶ୍ରଦ୍ଧାଞ୍ଜଳି ମାଧ୍ୟମରେ ସେ ଅଲିଉଡ଼ରେ ଡେବ୍ୟୁ କରିଥିଲେ। ସେ 150ରୁ ଉର୍ଦ୍ଧ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଅନେକ ଅଭିନେତ୍ରୀଙ୍କ ସହିତ ସେ କାମ କରିଛନ୍ତି। ରଚନାଙ୍କ ସହିତ ତାଙ୍କ ଯୋଡ଼ିଙ୍କୁ ଦର୍ଶକ ଖୁବ୍ ପସନ୍ଦ କରୁଥିଲେ। ତେବେ ସିଦ୍ଧାନ୍ତଙ୍କ କହିବା ଅନୁଯାୟୀ ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ସହିତ ତାଙ୍କର ଏକ ଭିନ୍ନ ଧରଣର ବୁଝାମଣା ରହିଛି। ସେଥିପାଇଁ ଅନୁଙ୍କ ସହିତ କିପରି କାମ କରିବାକୁ ହେବ ତାହା ତାଙ୍କୁ ବେଶ୍ ଭଲ ଭାବେ ଜଣା। ଏଣୁ କୌଣସି ସେଟ୍ ଦେବା ବେଳେ କିଛି ଅସୁବିଧା ହୁଏ ନାହିଁ। ତରଙ୍ଗ ମ୍ୟୁଜିକରେ ପ୍ରସାରିତ ହେଉଥିବା ଟକ୍ ଶୋ ଦିଲ୍ଲୀ ଦୋସ୍ତୀ ମ୍ୟୁଜିକର ଏକ ଅଧ୍ୟାୟରେ ଯୋଗ ଦେଇ ସେ ଏକଥା କହିଥିଲେ। ଆଉ ସେତିକିବେଳେ ଅନୁ ମଧ୍ୟ ଶୋରେ ଉପସ୍ଥିତ ଥିଲେ। ସେ ମଧ୍ୟ ସମାନ କଥା କହିଥିଲେ। ଅନୁ ଚୌଧୁରୀ କହିଥିଲେ ଯେ ସିଦ୍ଧାନ୍ତଙ୍କ ସହିତ ତାଙ୍କର ସମ୍ପର୍କ ହେଉଛି ବୁଝାମଣାର। ତାଙ୍କ ସହ ଦୀର୍ଘଦିନ ଧରି କାମ କରି ମୁଁ ଜାଣିଯାଇଛି ଯେ କେମିତି କାମ କଲେ ଆମ ଦୁଇ ଜଣଙ୍କର ସିନ୍ ଭଲ ଲାଗିବ। ଆଉ ଗୋଟେ କଥା ହେଉଛି, ସିଦ୍ଧାନ୍ତ ଓ ମୁଁ ଯେଉଁ ଫିଲ୍ମରେ ଅଭିନୟ କରୁ ତାର ନିର୍ଦ୍ଦେଶକଙ୍କ ସହ ଆମେ ସିନ୍କୁ ନେଇ ଅଧିକ ଆଲୋଚନା କରୁ ଏବଂ କେମିତି ପ୍ରତ୍ୟେକ ସିନ୍ ବେଷ୍ଟ ହେବ ସେଥିପ୍ରତି ଧ୍ୟାନ ରଖୁ। ସୂଚନାଯୋଗ୍ୟ, ନିକଟରେ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀଙ୍କୁ ତୁ ମୋ ଲଭ୍ ଷ୍ଟୋରୀ 2ରେ ଏକାଠି ଦେଖିବାକୁ ମିଳିଥିଲା। ଏହି ଫିଲ୍ମରେ ଏହି ଦୁଇ ଜଣଙ୍କ ସହ ସ୍ୱରାଜ ଏବଂ ଭୂମିକାଙ୍କୁ ମଧ୍ୟ ମୁଖ୍ୟ ଚରିତ୍ରରେ ଥିଲେ। ତେବେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀ ଏବଂ ଅନୁ ଚୌଧୁରୀ ଏବଂ ସିଦ୍ଧାନ୍ତ ମହାପାତ୍ର ଏହି ଦୁଇଟି ଯୋଡ଼ି ମଧ୍ୟରୁ ଆପଣମାନେ କେଉଁ ଯୋଡ଼ିକୁ ଅଧିକ ପସନ୍ଦ କରୁଛନ୍ତି ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।